ଯେତେ ସୁନ୍ଦରୀ ହେଲେ ବି ଏମିତି ଝିଅକୁ କେବେ ବି ବିବାହ କରନ୍ତୁ ନାହିଁ। ଯଦି କୌଣସି ଝିଅ ବିବାହ ପୂର୍ବରୁ ପୁରୁଷମାନଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖୁଥାଏ ଆପଣ ଜାଣିବାକୁ ପାଆନ୍ତି, ତେବେ ଯେତେ ସୁନ୍ଦରୀ ହେଲେ ବି ବିବାହ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଜୀବନ ବି ନର୍କ ସମାନ ହୋଇଯିବ। ଯଦି କୌଣସି ଝିଅ ଅଧିକ ଲିପଷ୍ଟିକ୍ ଲଗାଏ ଓ ଫୋନରେ କଥା ହେଲା ବେଳେ ଅଧିକ ହସୁଥାଏ, ମନରେ ସବୁବେଳେ ଛନଛନ ଭାବନା ପ୍ରକାଶିତ ହୁଏ, ଏମାନଙ୍କୁ କେବେ ବି ବିବାହ କରନ୍ତୁ ନାହିଁ। ଏମାନେ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ଧୋକା ଦେଇପାରନ୍ତି। ଏମାନଙ୍କ ଆଖିକୁ ନଜର କଲେ ଜଣାପଡ଼ିଯାଏ। ଚାରିପାଖରେ ଥିବା ପୁରୁଷଙ୍କୁ ଏମାନେ ଆଖି ବୁଲାଇ ବୁଲାଇ ଦେଖୁଥାନ୍ତି। ସେମାନେ ସବୁବେଳେ ପଇସା, ନୂଆ ନୂଆ ଶରୀର ପ୍ରତି ମନ ବଳାଇଥାନ୍ତି। ଏହିପରି ଚରିତ୍ରହୀନା ଝିଅଙ୍କୁ ବିବାହ କଲେ ତାଙ୍କ ଦୋଷରେ ଆପଣଙ୍କ ଜୀବନ ବି ନର୍କରେ ପରିଣତ ହୋଇଯିବ। ଯାହାର ମା ନଷ୍ଟ ଚରିତ୍ର ହୋଇଥିବ ସେହିଭଳି ଘରେ କେବେ ବି ବିବାହ କରନ୍ତୁ ନାହିଁ। ଚରିତ୍ରହୀନା ନାରୀ ଅନେକ ସମୟରେ ଅନ୍ୟକୁ ବର୍ବାଦ କରିଦିଏ, ଯାହା କଳ୍ପନା ବାହାରେ ହୋଇଥାଏ। ଏମାନେ ପ୍ରେମ କେବେ ମଧ୍ୟ କେଉଁଠି କାହା ସହ ମଧ୍ୟ କରିପାରନ୍ତି। ଏମାନେ ପ୍ରେମରେ ବୟସ, ଜାତି, ଧର୍ମ କିଛି ଦେଖନ୍ତି ନାହିଁ, ସବୁ ସମାନ କରିଦିଅନ୍ତି। ଏହିପରି ଚରିତ୍ରହୀନା ଝିଅଙ୍କୁ ବିବାହ କଲେ ତାଙ୍କ ଦୋଷରେ ଆପଣଙ୍କ ଜୀବନ ବି ନର୍କ ଯନ୍ତ୍ରଣାରେ ଭୋଗ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।